পছরে তোমার ভাল লেগেছে আইছি
ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନ। କହିବି କହୁନ। ସତରେ ହଁ। I love you Almi। I love you so much। ମୁଁ ଗୋପୀଙ୍କୁ ଲଭ୍ କରିଛି ସତ, ହଁ ହଁ କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ। ଭାଉଜ ଭାଉଜ କଣ କଣ କଣ? ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ। ଇସ୍, କାହିଁକି ନା ତମେ ତ ମୋର ରିଓନିକା। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ବାପାରେ ତତେ ବାସି ଦେବି କେହି ଚୁକି। ହଁ ଶୁଣୁଛି ସେମାନଙ୍କୁ ଖୋଲିଦେବି। ହେଲେ ଆଜି ସୀମାକୁ ଗୋଟେ ଗୋଲାପ ଫଳ ଦେଇକି ଆଇ ଲଭ୍ ୟୁ କହିବି। କାହିଁକି ନା ମୋ ଦେହ ଖରାପ ଥିଲାବେଳେ ମୋ ସେବା କେହି କରନ୍ତି, ସେ ସୀମା ହିଁ ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ଆଇଲା ବାନ୍ତିକି ନିଜ ହାତରେ ସଫା କଲା, ମତେ ଚେୟାରରେ ବସେଇଲା, କହିଲା ଧନ ତମ ଦେହରେ ଜମା ଖରା ଦିନ ହାର୍ଟ ଯାଉନି, ତମେ ଟିକେ ଚିଲ୍ ବିୟର ପିଅ, ଆଉ ପାରୁଛ ଯଦି ତା ସାଙ୍ଗେ ଟିକେ ଅଙ୍ଗୁର ଖାଅ। ହେଲେ ମୁଁ ବୁଝିପାରୁନି କେମିତିକା ସମ୍ପର୍କ। ଆଚ୍ଛା